ଉଶାଳିର ମେନ୍ ଗେଟ୍ଟା ଏଇଠି ବନିଛି ଆସିକି ଦେଖନ୍ତୁ କୋଭଳିଆ ହେଇଛି ଭଲ ବି ହେଇଛି ଏଥର ପୁରା ପୁରା ଅଥେଣ୍ଟିକ୍ ଓଡ଼ିଆ ପୁରା କାରୁକାର୍ଯ୍ୟରେ ଭର୍ତ୍ତି ଫ୍ରେଣ୍ଡସ୍ ମୁଁ ଏବେ ଆସିକି ପହଞ୍ଚି ଯାଇଛି ତୋଷାଳି ମେଳାରେ ଚାଲନ୍ତୁ ଭିତରକୁ ଯା ବାଡ଼ି ଗାଡ଼ି ପାର୍କିଂ କରିଥିଲେ ଆଜି ପ୍ରବଳ ଭିଡ଼ ଏପଟ ସାଇଡ଼୍ ବି ବହୁତ ରସ୍ ଅଛି ଆଜି ଆଉ ଯିବା ଭିତରକୁ ବହୁତ ଦିନ ପରେ ମାନେ ଲାଷ୍ଟ ଟାଇମ୍ 2019ରେ ଆସିଥିଲି ମୁଁ ଆଉ ଆଜି ପୁଣି ବହୁତ ସାରା ଚେଞ୍ଜ ତ ହେଇଛି ଆଉ ତୋଷାଳି ଗେଟ୍ ବି ଚେଞ୍ଜ ହେଇଯାଇଛି ପୂର୍ବ ଅପେକ୍ଷା ଗେଟ୍ ବି ସେତେ ଆକୃଷ୍ଟ ନାହିଁ ତଥାପି ତୋଷାଳି ମେଳା ଅଛି ଦୁଇ ହଜାର 2017ରେ ଭଲ ହେଇଥିଲା କିନ୍ତୁ ଠିକ୍ ଅଛି ଦିନକୁ ଦିନ ଚେଞ୍ଜ ବି ହେବା କଥା ପାରୁଛନ୍ତି ଭିଡ଼କୁ ଭଳିଆ ସବୁକିଛି ପଡ଼ିଛି ଖେଳନା ସବୁ ଜିନିଷ ତୋଷାଳି ଆମର ଜନତା ମଇଦାନ ଭୁବନେଶ୍ୱର ଜନତା ମଇଦାନରେ ତୋଷାଳି ମେଳାଟା ହେଉଛି ଆପଣ ନିହାତି ଆସନ୍ତୁ ବୁଲନ୍ତୁ ଆଉ ମଜା ବି ନିଅନ୍ତୁ ହସ୍ତତନ୍ତ ମେଳା ଏଇଟା ଆମର ଏଠି ପୁରା ସବୁ ଆମ ଇଣ୍ଡିଆ ଲେବୁଲର ସବୁଆଡ଼ୁ ବି ଆସିଥାନ୍ତି ସବୁ ଆଉ ଗହଳି ବି ତ ଦେଖି ବଢ଼ିବ ଏଇଟା ପୁଣି ଆଜି ପୁରା ପୁରି ସନ୍ଡେ ଅଛି ଭିତରଟାର ଦୃଶ୍ୟ ଦେଖନ୍ତୁ ଏତେ ବଡ଼ ଏରିଆ ସବୁ ଅଛି ଏଟିଏମ୍ ବି ଅଛି ଭିତରେ ପଇସା ପତ୍ର ନ ଆଣିଲେ ବି ଭିତରେ ଏଟିଏମ୍ ବି ଉଠାଇ ପାରିବେ ହସ୍ତତନ୍ତ ବିଭାଗର ଏଇଟା ଗୋଟେ ଷ୍ଟଲ୍ ପଡ଼ିଛି ଆଉ ଦେଖନ୍ତୁ ଏଠି ତୋଷାଳିର ସେଲ୍ଫି ପଏଣ୍ଟ ବି ଅଛି ଏଇଠି ଫଟୋ ଉଠେଇବୁ ଯଦି କେତେ ଲୋକ ଅଛନ୍ତି ବଢ଼ିଆ ହସ୍ତତନ୍ତ୍ର ପୁରା ଆସୁଛି ତମ୍ବାରେ ତିଆରି ପଥର ତିଆରି ଶିଳ ମାଟି ତିଆରି ଜିନିଷ ସବୁ ମାଟିରେ ତିଆରି ଯେତିକି ଜିନିଷ ସବୁ ଏଠି ବିକା ରଖାଯାଇଛି ସବୁ ପ୍ରକାର ଷ୍ଟଲ୍ ଅଛି ଭିତରେ ଗୋଟେ ଘର ଅଛି ଚାଲିଲା କଳାଭୂମି ଭୁବନେଶ୍ୱର କଳାଭୂମିର ବି ଆସିଛି ଗୋଟେ ନେକ୍ସଟ ବ୍ଲକ କଳାଭୂମିର ବି ଅଛି ଆପଣ ନିହାତି ଦେଖନ୍ତୁ କଳାଭୂମି ନିହାତି ଯାଆନ୍ତୁ କଳାଭୂମି ଅପଲୋଡ଼ ହେଇଯିବ ସେଇଟା ଜଲ୍ଦି ଗୋଟେ ଭିଡ଼ିଓଟା କଳାଭୂମି ସେଠି ବି ଭଲ ଆପଣଙ୍କର ହସ୍ତତନ୍ତ ଉପରେ ପୁରା ଅଛି କେମିତି କ'ଣ ଆମର ଓଡ଼ିଶାର କାରିଗର ସବୁ ଅଛି ଏଠି ଦେଖ ରଥ ତିଆରି ହେଇଛି କାଠରେ ସବୁ ପ୍ରକାର ରଥ ଗୁଡ଼ା ତିଆରି ହେଇଛି ତ ଫ୍ରେଣ୍ଡସ୍ ଏଇଟା ଅଛି ଯେମିତି ଆମର ଟସରରୁ ସବୁ ବାହାରୁଛି ସେସବୁ ଜିନିଷ ଗୁଡ଼ାକ ଲୁଗାର ପ୍ରତି ପଦ୍ଧତିଟା ଚାଲନ୍ତୁ ଦେଖିଦେବାଟି
ତନ୍ତ ମେସିନ୍ ଗୋଟେ ଏଠି ପଡ଼ିଛି, ଲାଇଫ୍ ତନ୍ତ ଲୁଗା ବୁଣା। दादा अंडाटा ये अंडार बाहर ये पोकटा हम ये पोकटा धीरे धीरे बड़ हाला पोकटा ये पोकटा धीरे धीरे बड़ हो पत्र को खाइब पत्र खाई जो बड़ हम से पूरा से भाया गोटा तैयारी करदे जो से भाया गोटा या करा पूरा पची गला बटल भल गणेश मूर्ति देना भल का बढ़िया पूरा देखले तो आप बहुत केते सारा अच्छी ये बहुत सारा आसतु बहुत काठर भी भल भल जिनस अच्छी घर को मांडियार भी किसी जिनस भी भल जिन अच्छी आसतु ये बुलाया को आसिक बुलिक भी देखु आल पड़ी सब निश्चित आसतु यहाँ जनता मैदान पाखे अच्छी निहाती आसतु खाइबू पैसा दब आगुआ टिकेट गोटे अध घंटा पाठ पास आसिक साए साए खाई भिड़ देखु केपरे भिड़ प्रबल भिड़ गाड़ी रखा भी जगह नहीं तोषाड़ी बोल पलि आसल आपने भी जातु मजा नियंतु कौन कह कि कहनी बहुत बुला बुला गला। ठीक अच्छे रखुची जय जगन्नाथ पुणी देखा गोटे नुआ ब्लग रे सब जी आप चैनल को सब्सक्राइब करना दयाकोरी सब्सक्राइब कर दिंतु आयार भी करते फ्रेंड फैमिली सहित जय जगन्नाथ गुड नाइट।